ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ ନେଇ ଆସିଛି। ଚାଲନ୍ତୁ ଏବେ ଦେଖିବା। ଆମେ ବର୍ତ୍ତମାନ ବାହାରି ଯାଇଛୁ ପୁରା ରେଡ଼ି ହେଇକିରି, ଆମ ଗାଡ଼ି ବି ଆସିକି ଲାଗିଯାଇଛି। ଆମେ ଏବେ ବାହାରିଛୁ, ପ୍ରଥମେ ଯିବୁ ଋଷିକେଶ। ସେଠି ଆମେ ଲକ୍ଷ୍ମଣ ଝୁଲା ଆଉ ସବୁଆଡ଼େ ସେଠି ଦେଖିକିରି ତାପରେ ଆମେ ବାହାରି ଯିବୁ ବର୍ତ୍ତମାନ ବଦ୍ରିନାଥ। ବଦ୍ରିନାଥ ଯିବା ପାଇଁ ଆମକୁ 3 ଦିନ ଟାଇମ୍ ଲାଗିବ। ଆମେ ପୁଣି ମଝି ରାସ୍ତାରେ ରହିବୁ ରୁମ୍ ନେଇକିରି। ତ ଚାଲନ୍ତୁ ଦେଖନ୍ତୁ ରୋଡ଼ କେତେ ବଢ଼ିଆ ଲାଗୁଛି, ଆଉ ତାର ଯେଉଁ ଭିଉ ଗୁଡ଼ାକ, ଯେଉଁ ପାହାଡ଼ର ଭିଉ ଗୁଡ଼ାକ ଏତେ ସୁନ୍ଦର ଲାଗୁଛି, ମାନେ ମନ ପୁରା ମନ ପ୍ରାଣ ସବୁ ଶାନ୍ତି ଲାଗିବ। ଦେଖନ୍ତୁ ଆମେ ଯାଉଛୁ ବର୍ତ୍ତମାନ ଋଷିକେଶ। ଋଷିକେଶରେ ଆମେ 14 ମହଲା ମନ୍ଦିର ଦେଖିବାକୁ ଯାଉଛୁ। ଆଉ ଏଇଟା ହେଲା ସେ ବ୍ରିଜ୍, ନୂଆ କାମ ହେଉଛି। ଆମକୁ ସମସ୍ତେ ପାଟି କରୁଛନ୍ତି ଯେ ଏଇପଟେ ଯାଅନି, କ୍ୟାମେରା ପକାଅନି, ଆଉ କାଳେ କୁଆଡ଼େ କ'ଣ ଅସୁବିଧା ହେବ, ସେଥିପାଇଁ ସେମାନେ ମନା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଦୁଇ ପଟେ ପୁରା ନଦୀ ଯାଇଛି, ଆମର ଗଙ୍ଗା ନଦୀ। ଆଉ ଆଗରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦୁଇ ପଟ ଯାକ ଆମର ନଦୀ, ପୁରା ଯେମିତି ଆମେ ସିନେରୀ କରୁଛନ୍ତି ପୁରା ସେମିତି ହିଁ ଏଇଟା ହେଇଛି। ଦେଖନ୍ତୁ ଏଇଟା 14 ମହଲା ମନ୍ଦିର। ଆଉ ବହୁତ ବାଟ ଆମକୁ ଚାଲିବାକୁ ପଡ଼ୁଥିଲା, ସେଇଟା ହିଁ ବେଶୀ ବାଧୁଥିଲା ଯେ ଏତେ ଚାଲିବାକୁ ପଡ଼ୁଛି, କାରଣ ୟା ଭିତରେ କୌଣସି ଗାଡ଼ିର ସୁବିଧା ନାହିଁ। ଆଉ ଆମେ ଟ୍ରାଭେଲ୍ ଗାଡ଼ିରେ ଆସିଛୁ, ଗାଡ଼ି ରହିଛି ଦୂର ବାଟରେ, ଆଉ ସେଠୁ ଆମେ ପୁରା କେତେ ବାଟ ଚାଲି ଚାଲି ଆସିଲୁଣି। ଏଇଟା ହେଲା 14 ମହଲା ଟେମ୍ପୁଲ୍। ପୁରା ଉପରେ ଘର ଅଛି, ପୁଣି ତଳେ ବି ଅଛି ମନ୍ଦିରଟା, ଆଉ ପଛପଟେ ପୁରା ଗଙ୍ଗା ନଦୀ ଅଛି। ଆମେ ତ ଏତେ ଉଞ୍ଚା ଚଢ଼ି ପାରିଲୁନି, ସେଥିପାଇଁ ମୁଁ ଭିତରକୁ ଗଲିନି। ଏପଟେ ଦେଖନ୍ତୁ କେତେ ସାରା ଦୋକାନ। ଏଠି ରୁଦ୍ରାକ୍ଷଟା ହେଲା ଓରିଜିନାଲ୍ ରୁଦ୍ରାକ୍ଷ ଗଛରୁ ବିକା ହେଇଛି। ଏବେ ସବୁ କାମ ଚାଲିଛି, ବ୍ରିଜ୍ କାମ, ଆଉ ସେଥିପାଇଁ ଆମେ ସବୁ ଡରରେ ପଳେଇ ଆସିଛୁ। ଦେଖନ୍ତୁ ଏଇଠି ସେଇ ପାଖରେ ଥିଲା ଆଉ ଗୋଟେ ବଢ଼ିଆ ମନ୍ଦିରଟେ, ଆଉ ସେଇଠି ତ 14 ମହଲା ଉପରକୁ ଆମେ ଯାଇପାରିଲୁନି, କିନ୍ତୁ ଏଇ ମନ୍ଦିରରେ ସବୁ ଦେବାଦେବୀ ସବୁ ଠାକୁର, କେତେ ବହୁତ ସାରା ଠାକୁର ଏଇଠି ଥିଲେ, ଆମେ ଦର୍ଶନ କଲୁ। ଏଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ନା। ଏଠି ଶିବ ଠାକୁରଙ୍କର ଗୋଟେ ତାଙ୍କ ତାଣ୍ଡବ ହେଇଛି, ସେଇଥିରେ ଗୋଟେ ମୂର୍ତ୍ତିଟେ ଅଛି, ଆଉ ସେଇଠି ଆମେ ଫଟୋ ଫଟୋ ସବୁ ଉଠେଇକିରି ସେଇଠୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ବାହାରି ଯିବୁ ବଦ୍ରିନାଥ ପାଇଁ। ଏଇଠି ଦେଖାଯାଉଛି, ଆସ। ହଁ ଦେଖନ୍ତୁ ରାସ୍ତା ଯାକ ଖାଲି ପାହାଡ଼, ପୁରା ବଡ଼ ବଡ଼ ପାହାଡ଼, ଆଉ ସେ ପାହାଡ଼ ଉପରେ ସବୁ ଘର, ତାରି ଭିତରେ କଲେଜ, ତାରି ଭିତରେ ଘର, ମାନେ ଲାଗିବନି ଯେ ମାନେ ପାହାଡ଼ ବୋଲି ଖାଲି ସେଠି ଅଛି। ବାଟ ଯାକ କୌଣସି ଅସୁବିଧା ନାହିଁ, କିନ୍ତୁ ଏଇଆ ଖାଲି ଡର ଲାଗୁଥିବ ପହଞ୍ଚିଲା ଯାଏଁ, କାରଣ ଗୋଟେ ପଟେ ନଦୀକୁ ଗୋଟେ ପଟେ ପାହାଡ଼, ଆଉ ବାଟ ଯାକ ପାହାଡ଼, ଆଉ ସବୁଠି ଝରଣା। ସେଥିପାଇଁ ଆମର ମାନେ ଝରଣା ହେଇକିରି ପାହାଡ଼ ବି ଖସୁଥାଏ, ଆମକୁ ଭୟ ବି ଲାଗୁଥାଏ ରାସ୍ତା ଯାକ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ବାଟରେ ତ ଭୋକ ଲାଗିଲା, ଗୋଟେ ହୋଟେଲରେ ଓହ୍ଲେଇଲୁ ଆଉ ସମସ୍ତେ ସେଠି ଖାଇଲୁ। ଦେଖନ୍ତୁ ତନ୍ଦୁରୀ ରୁଟି, ଡାଲ ଫ୍ରାଏ, ଆଉ ଗୋଟେ ବାଇଗଣର ଗୋଟେ ତରକାରୀ, ଆଉ କ'ଣ ସାଲାଡ଼। ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଆଉ ସେ ହୋଟେଲର ବାଲକୋନିରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ମାନେ ସିନେରୀଟା, ପୁରା ପାହାଡ଼ ମଝିରେ ନଦୀ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏଇଟା ଖାଲି ପାହାଡ଼ରେ ଏତେ ସବୁ ଘର ହେଇଛି, ଆଉ ମଝିରେ ବୋହି ଯାଇଛି ବଡ଼ ପୁରା। ଦେଖନ୍ତୁ ପାଣି, ଆମର ନଦୀ, ଏଇଟା ହେଲା ଆମର, କେତେ ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମର ରାତି ହେଇଗଲାଣି, ଆଉ ଦେଖନ୍ତୁ ରାତିରେ ରାସ୍ତା ପୁରା ସୁନସାନ। ବର୍ତ୍ତମାନ ରାତିରେ ଆଉ ଆମେ କୁଆଡ଼େ ବି ଯିବୁନି, କାରଣ ପୁରା ଅନ୍ଧାର ହେଇଗଲାଣି, ଆଉ ଆମକୁ ଗୋଟେ ଜାଗାରେ ରହିବାକୁ ପଡ଼ିବ ହୋଟେଲ ନେଇକି। ସେଥିପାଇଁ ଆମେ ବର୍ତ୍ତମାନ ରହିବୁ ଆଉ ସେଠି ରେଷ୍ଟ ନେଇକି ପୁଣି ଭୋରୁ ଭୋରୁ ସକାଳୁ 4ଟା ରାତିରୁ ଆମେ ବାହାରି ଯିବୁ ବଦ୍ରିନାଥ ପାଇଁ ଦର୍ଶନ ପାଇଁ, କାରଣ ସେଠି ବହୁତ ଗହଳି ହେଇଯିବ। ଦେଖନ୍ତୁ ରାତିରେ କେତେ ସୁନ୍ଦର ଲାଗୁଛି, ପାହାଡ଼କୁ ଅନେଇ ଦେଲେ ପୁରା ଲାଇଟ୍, କେବଳ ଲାଇଟ୍, କେବଳ ଘର ଲାଗିବନି ପାହାଡ଼ ଭିତରେ ଘର ବୋଲି। ଏଇ ହୋଟେଲରେ ଆମେ ରହିଲୁ। ଦେଖନ୍ତୁ ଆମ ହୋଟେଲଟା ଏମିତି ଥିଲା। ଦେଖନ୍ତୁ ତାର ବାହାରର ଭିଉ କେତେ ସୁନ୍ଦର ହେଇଛି ନା, ସତେକା ବାଦଲ ପୁରା ଫାଟିକି ପୁରା ରହିଛି। ଦେଖ, ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ପୁଣି ବଦ୍ରିନାଥ ପହଞ୍ଚିକି ନେକ୍ସଟ ଭିଡ଼ିଓ ଛାଡ଼ିବି।